ଉପାନ୍ତ ଆଦିବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ସ୍ୱେଚ୍ଛାସେବୀ ସଂଗଠନର ନିଆରା ପ୍ରୟାସ। ପାହାଡ଼ ଜଙ୍ଗଲ ଘେରା ଉପାନ୍ତ ଆଦିବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ସ୍ୱେଚ୍ଛାସେବୀ ସଂଗଠନ ରାଜଧାନୀରୁ ବାହାରି ପହଞ୍ଚିଛି ଉପାନ୍ତ ଇଲାକା ତଡମାରେ। ଆଉ ଦୁଃଖ ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ମଣିଷଙ୍କ ମୁହଁରେ ହସ ଟିକେ ଦେଖିବା ପାଇଁ 250 କିଲୋମିଟର ଦୂରରୁ ଆସି ସୁନ୍ଦର ପ୍ରୟାସଟିଏ କରିଛନ୍ତି। ଆପଣ ଏହି ଭିଜୁଆଲ୍ ଗୁଡ଼ିକୁ ଟିକେ ଭଲ କରି ଦେଖନ୍ତୁ। ଏହି ଗାଁକୁ ଯିବାକୁ ହେଲେ ଗାଡ଼ି ରଖି କ'ଣ କ'ଣ ସବୁ କରିବାକୁ ପଡ଼ୁଛି। ସଂଗଠନର 10 ଜଣ ସଦସ୍ୟ ବୋଲେରୋ ଯୋଗେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରିଥିଲେ। ସାଥିରେ ଶୀତବସ୍ତ୍ର, ପୋଷାକ, ଜୋତା ଭଳି ଅନେକ ସାମଗ୍ରୀ ପ୍ୟାକେଟ୍ କରି ଆଣିଥିଲେ। ଭଞ୍ଜନଗର ପହଞ୍ଚିବା ପରେ ସେଠାରୁ 50 କିମି ଦୂର ଗଞ୍ଜାମ କନ୍ଧମାଳ ସୀମାକୁ ଲାଗି ରହିଥିବା ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ତଡମା ଓ ମୁଜାଗଡ଼ ପଞ୍ଚାୟତରେ ଥିବା ଢେପାଗୁଡ଼ା ଗାଁ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତଡମା ଗାଁ ବହୁ ଦୂରରେ ରହିଥିବା ଯୋଗୁଁ ପ୍ରଥମେ ସେଠାରେ କାମ ସାରିଦେଇ ପରେ ଢେପାଗୁଡ଼ା ଯିବା ପାଇଁ ନିଷ୍ପତ୍ତି ନେଇଥିଲେ ସଂଗଠନର ସଦସ୍ୟମାନେ। ସାମ୍ବାଦିକ ଭାଇମାନଙ୍କୁ ସଂଗଠନର ସଦସ୍ୟମାନେ ଭଲ ପାଇବା ଦେଇ ଆମନ୍ତ୍ରଣ କରିଥିଲେ। ଖାଲି ସେତିକି ନୁହେଁ, ଆମେ ସଂଗଠନର ସାହାଯ୍ୟ ଓ ବଦାନ୍ୟତା ସପକ୍ଷରେ ଖବର କରିବାକୁ ସଫା ସଫା ମଧ୍ୟ ମନା କରିଥିଲେ। ଆପଣମାନେ ଆମ ସହିତ ଆସନ୍ତୁ, ଆଦିବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ସାହାଯ୍ୟ କରନ୍ତୁ। ସଦସ୍ୟମାନଙ୍କଠାରୁ ଏଭଳି କଥା ଆମେମାନେ ଶୁଣିବା ପରେ ଆମ ମନ ବି ପଛଘୁଞ୍ଚା ଦେଇନଥିଲା। ତାଙ୍କ ବୋଲେରୋ ଗାଡ଼ି ପଛେ ପଛେ ଆମ ବାଇକ୍ ମଧ୍ୟ ଆଗକୁ ବଢ଼ିଥିଲା। ସାଥିରେ କିଛି ମୋ ସହିତ ଅନ୍ୟ ସାମ୍ବାଦିକ ଭାଇମାନେ ମଧ୍ୟ ଥିଲେ। ଅବଶ୍ୟ ଏହି ଦୁଇ ଗାଁ ବିଷୟରେ ଆମେ ଆଗରୁ ଅବଗତ ଥିଲୁ। ଖବର ପ୍ରସାରଣ କରି ସରକାରଙ୍କୁ ସଚେତନ ମଧ୍ୟ କରାଇଥିଲୁ। ସେଥିପାଇଁ ଏହି ଗାଁରେ ପହଞ୍ଚିବା ପାଇଁ ରାସ୍ତା ଭୁଲିବାର କିଛି ପ୍ରଶ୍ନ ହିଁ ନଥିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ପକ୍କା ରାସ୍ତା ସାରି ମାଟି ରାସ୍ତା ତଡମା ଗାଁ ଆଡ଼କୁ ଆମ ଗାଡ଼ି ଗଡ଼ିଥିଲା। ଯାଉ ଯାଉ ବୋଲେରୋ ଗାଡ଼ିଟି ରାସ୍ତାରେ କିଛି ସମୟ ଅଟକିଥିଲା। ରାସ୍ତାକୁ ଅବରୋଧ କରିଥିବା ଗଛକୁ ସଫା କରିବା ପରେ ଗାଡ଼ି ଆଗକୁ ଗଡ଼ିଥିଲା। ତଡମା ଗାଁକୁ ଲାଗି ରହିଥିବା ନଦୀ ଆରପଟେ ଗାଡ଼ି ରଖିଦେଇ ସବୁ ସାମଗ୍ରୀ ବାହାର କରି ମୁଣ୍ଡରେ ଧରି ପଥରିଆ ନାଳ ପାରି ହୋଇଥିଲେ ସଂଗଠନର ସଦସ୍ୟମାନେ। ଗାଁ ଲୋକଙ୍କୁ ଡାକି ଏକାଠି କରିଥିଲେ। ସାଥିରେ ଆଣିଥିବା କମ୍ବଳ, ପୋଷାକ, ଚପଲକୁ ସେଠାକାର ଆଦିବାସୀଙ୍କୁ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ହେଲେ ସେଠାକାର ଲୋକ କହିଥିଲେ, ଆମେ ତ ବର୍ଷ ବର୍ଷ ଧରି ବହୁ ଦୁଃଖ କଷ୍ଟରେ ରହି ଆସୁଛୁ। ଛୋଟ ମୋଟ କାମ କରି ଦୁଃଖ କଷ୍ଟରେ ଚଳି ଯାଉଛୁ। ଆମ ପାଇଁ ଏତେ ଦୂରରୁ ଆସିଲୁ ବାବୁ, ଜାଣିକି ବହୁତ ଖୁସି ଲାଗିଲା। ଏମିତି କିଛି ସମୟ ବାର୍ତ୍ତାଳାପ କରିବା ପରେ ସାମଗ୍ରୀ ଗୁଡ଼ିକ ସଂଗଠନର ସଦସ୍ୟଙ୍କ ଠାରୁ ଗ୍ରହଣ କରିଥିଲେ। କିଛି ସମୟ ସାଥିରେ ସୁଖ ଦୁଃଖ ସବୁ ବାଣ୍ଟିଥିଲେ। ସଂଗଠନ ସଦସ୍ୟମାନଙ୍କ ସହିତ ହାତରେ ହାତ ମିଶାଇ ପାରମ୍ପରିକ ନାଚ ମଧ୍ୟ କରିଥିଲେ। ସତରେ ଏମିତି ଭଲ ପାଇବା ପରେ ସଂଗଠନ ସଦସ୍ୟମାନେ ପହଞ୍ଚିବା ପାଇଁ ଯେତିକି ପରିଶ୍ରମ କରିଥିଲେ, ସେହି ଆଦିବାସୀଙ୍କ ମୁହଁରେ ହସ ଦେଖିବା ପରେ ସବୁ ଥକାପଣ ସବୁ କୁଆଡ଼େ ଚାଲି ଯାଇଥିଲା। ସେ ଯାହା ବି ହେଉ, ସେଠାକାର ଲୋକେ ସାହାଯ୍ୟ ପାଇବା ପରେ ବହୁତ ଖୁସି ହେବା ସହ ସଂଗଠନକୁ ପ୍ରଚୁର ଭଲ ପାଇବା ଓ ଆଶୀର୍ବାଦ ଦେଇଛନ୍ତି। ସେଠାରେ ରହୁଥିବା ଆଦିବାସୀମାନେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ। ମୋର ନାଁ ହେଉଛି କୁମାରୀ ଗୌଡ଼। ଗାଁ? ତଡମା। ହଁ, ବହୁତ ଖୁସି ଅଛୁ। ହଁ, କ'ଣ କ'ଣ ଦେଲେ? ବ୍ଲାଙ୍କେଟ ଦେଲେ, ଡ୍ରେସ୍ ପଟା ଦେଲେ, ଚପଲ ଦେଲେ, ଆଉ କ'ଣ କ'ଣ ସବୁ ଆଣିଛନ୍ତି, ଦେଇ ସରେଇ ନାହାନ୍ତି, ଦେବେ। ଘରେ ରହିଛୁ ସାର୍, ଆଉ କ'ଣ କହିବି? ଏଇଠି ଆମର ତେଲ, ତେଲରୁ, ଲୁଣରୁ, ମରିଚରୁ, ପିଆଜରୁ, ଖାଇବା ପିଇବାରୁ, ପାଣିରୁ, ରାସ୍ତାଘାଟରୁ ସବୁ ଅସୁବିଧା ହେଉଛି। ଏବେ ଆପଣମାନେ ଆସିଲେ ବୋଲି ଆମର ହସ ଖୁସି ବାହାରୁଛି। ଖୁସି ହେଲୁ, କାହିଁକି ଶୀତ ମାସରେ ଏବେ ଆମେ ଥରି ଥରି ଶୀତରେ ଥରି ଥରି ରହୁଥିଲୁ, କିନ୍ତୁ ବ୍ଲାଙ୍କେଟ୍ ଗୋଟେ ଗୋଟେ ମିଳିଲା, ବହୁତ ଖୁସି ଅଛୁ। ସମୟ ଥାଉ ଥାଉ ପୁଣି ବାହାରି ପଡ଼ିଲୁ ଢେପାଗୁଡ଼ା ଗାଁ ଅଭିମୁଖେ। ଗାଁ ରାସ୍ତାରେ ପଡ଼ିଲା କାଠ ପୋଲ। ଏହି ପୋଲ ଉପରେ କେବଳ ଦୁଇ ଚକିଆ ଛାଡ଼ିଦେଲେ ଚାରି ଚକିଆ ଯାଆସ କରେନି। ଗାଡ଼ି ଆମର ସେଇଠି ଅଟକି ଯାଇଥିଲା। ଆଉ ଗାଡ଼ିରୁ ସବୁ ଜିନିଷପତ୍ର ହାତରେ ଧରି ପାଦଚଲା ରାସ୍ତାରେ କିଛି ସମୟ ଅତିକ୍ରମ କରିବା ପରେ ପହଞ୍ଚି ଯାଇଥିଲୁ ଢେପାଗୁଡ଼ା ଗାଁରେ। ସେଠାରେ ମଧ୍ୟ ଘରକୁ ଘର ଯାଇ ପାଖରେ ବଳକା ଥିବା କମ୍ବଳ, ପୋଷାକ, ଜୋତା ସବୁକିଛି ବାଣ୍ଟି ଦେଇଥିଲୁ। କିଛି ଲୋକଙ୍କ ସହ ଦୁଃଖ ସୁଖ ବାଣ୍ଟିବା ପରେ ସେଠାରୁ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିଥିଲୁ। ଗଲାବେଳେ ହେଲ୍ପ ଇଣ୍ଡିଆ ପରିବାରର ସଦସ୍ୟ ପ୍ରସନ୍ନ କୁମାର ମହାନ୍ତି ଆମ କ୍ୟାମେରା ଆଗରେ ତାଙ୍କର ଅନୁଭୂତି କ'ଣ ସବୁ କହିଲେ, ଟିକେ ଶୁଣି ନିଅନ୍ତୁ। ଆଜି ଆମେ ଆମ ଗଞ୍ଜାମ ଯେଉଁ ଗ୍ରୁପ୍ ଅଛି, 14 ଜିଲ୍ଲାରେ ଆମର ଗ୍ରୁପ୍ ଅଛି ହେଲ୍ପ ଇଣ୍ଡିଆର। ଆମେ ଆଜି ଗଞ୍ଜାମ ଗ୍ରୁପ୍ ସହାୟତାରେ ପହଞ୍ଚିଥିଲୁ ଟଡମା ଭିଲେଜ୍। ଆପଣଙ୍କର ମୁଜାଗଡ଼ରେ ପାଖରେ ଅଛି ଟଡମା ଭିଲେଜ୍। ଏଇ ଗାଁଟି ବହୁତ ଆପଣ ଅସୁବିଧା। ଗାଁକୁ ଆସିବେ, କମ୍ୟୁନିକେସନ୍, ପାଣି ଝରଣା ପାରି ହେଇକି ଗାଁକୁ ଆସିବେ, ବହୁତ ଅସୁବିଧା ଗାଁରେ। ମେଡ଼ିକାଲ ହେଲେ ବି ଲୋକମାନଙ୍କ ପାଇଁ ବହୁତ ଅସୁବିଧା। ସେଥିପାଇଁ ଆମେ ଡିସାଇଡ଼୍ କଲୁ, ଆମ ଯେଉଁ ବ୍ଲାଙ୍କେଟ୍ କପଡ଼ା ସବୁ ବଣ୍ଟନ ଅଛି, ସେଇଟା ଆପଣଙ୍କର ଏଇ ଅଞ୍ଚଳରେ ବଣ୍ଟନ କରାଯିବ। ଆପଣଙ୍କର ଭୁବନେଶ୍ୱରରେ ଆମେ ତ ରହୁ, ସେ ଅଞ୍ଚଳଠୁ ଏଇ ଅଞ୍ଚଳରେ ନିହାତି ଦରକାର ଅଛି ଲୋକମାନଙ୍କ ପାଇଁ କମ୍ବଳ ଶୀତ ଦିନେ। ସେଥିପାଇଁ ଏଇ ଗାଁରେ ପ୍ରୋଗ୍ରାମ୍ କରିବା ପାଇଁ ଆମେ ଚିନ୍ତା କଲୁ। ଆପଣଙ୍କୁ କମ୍ବଳ ଦିଆହେଲା ତ, ମିଠା ଦିଆହେଲା, ଡ୍ରେସ୍ ଦିଆହେଲା, ଶାଲ୍ ଦିଆହେଲା, ଚପଲ ଦିଆହେଲା, ସବୁ ଦିଆଯାଇଛି। ଶୀତ ଦିନେ ଯାହା ଯାହା ବସ୍ତ୍ର ସବୁ ପ୍ରଦାନ କରାଯାଇଛି। ଖବର କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଖବର ନ କରି ଚୁପ୍ ବସିବାକୁ ମନ ଜମା ମାନିନଥିଲା। ସମୟ ବାହାର କରି ଖବର ଲେଖିଲି, ଭିଜୁଆଲ୍ ସବୁ ଏଡ଼ିଟ୍ କରି ମୋ ଫେସବୁକ୍ ପେଜ୍ ରାଜେଶ କୁମାର ପଣ୍ଡାରେ ପୋଷ୍ଟ କରିଦେଲି। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।